ଆଜି ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ଗୁଣପୁର ବାଇପାସ୍ ଛକ ନିକଟରେ ନିକଟରେ ଥିବା ଏକ ପରିବା ବ୍ୟବସାୟୀଙ୍କ ପାଖରେ। କାରଣ ସେ ଜଣେ ସ୍ୱଳ୍ପ ବ୍ୟବସାୟୀ ହେଲେ ମଧ୍ୟ ତାଙ୍କ ନିଶା ହେଉଛି ଜଗନ୍ନାଥଙ୍କ ଭଜନ ଗାଇବା। ଆସନ୍ତୁ, ତାଙ୍କଠୁ ପଚାରି ବୁଝି ନେବା, ସେ ଏଇ ଜଗନ୍ନାଥ ପ୍ରେମୀ କେବେଠୁ ହେଇଛନ୍ତି ଆଉ କେମିତି ସେ ଲୋକଙ୍କୁ ଜଗନ୍ନାଥ ଭଜନ ଶୁଣାଇ ନିଜ ବ୍ୟବସାୟ ଚଲାଇଛନ୍ତି। ଆପଣଙ୍କୁ ରିପୋର୍ଟର ଟୁଡେ ସ୍ୱାଗତ। ଆପଣ ନାଁ କହିବେ? ରକ୍ଷା କର ଶ୍ରୀରାମ। ଆଉ କେତେ ଦିନ, ମାନେ ବର୍ଷ ହେଲାଣି ଏଇଭଳି ପରିବା ବ୍ୟବସାୟ କରୁଛନ୍ତି? ପ୍ରାୟ 40 ବର୍ଷ। ଆଉ ଭଜନ ଜଗନ୍ନାଥଙ୍କର? ସେ ପିଲାବେଳଠୁ। ତ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବେ? ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁ ମତେ ଦେଖିଦେଲେ ହସୁ, ମୁଁ ତତେ ଦେଖିଦେଲେ କାନ୍ଧେ ରେ। ତୋର ମୋର କିଏ କି ଭାବ ରେ କାଳିଆ, ତୋର ମୋର କିଏ କି ଭାବ। ତୁ ମତେ ଦେଖି ଆଖି ଖୋଲୁ, ମୁଁ ତତେ ଦେଖି ଆଖି ବୁଝେ ରେ। ତୋର ମୋର କିଏ କି ଭାବ ରେ କାଳିଆ, ତୋର ମୋର କିଏ କି ଭାବ। ନା ଭାଇ ବନ୍ଧୁ ପୁଅ ଝିଅ, ନା ଭାଇ ବନ୍ଧୁ ପୁଅ ଝିଅ, ତୋ ପରି କିଏ ହେବ। ତୋର ମୋର କିଏ କି ଭାବ ରେ କାଳିଆ, ତୋର ମୋର କିଏ କି ଭାବ। ଧନ ବଳ ନାହିଁ ମୋର, ଜନ ବଳ ନାହିଁ, ତୁ କାହୁଁ ବୁଝିବୁ କେଡ଼େ ଦୁଃଖୀ ମୁହିଁ। ଅଭାବ ପଡ଼ିଲେ ତୋ ପାଖେ ଧାଉଁଛି, ତୋ ଛଡ଼ା ମୋର ବାକି ଆଉ ଅଛି। ତୁ ମତେ ଦେଖି ହାତ ଖୋଲୁ, ମୁଁ ତତେ ଦେଖି ହାତ ଯୋଡ଼େ ରେ। ତୋର ମୋର କିଏ କି ଭାବ ରେ କାଳିଆ, ତୋର ମୋର କିଏ କି ଭାବ। ଦେଖୁଥିଲେ, ସେ ଗୁଣପୁର ଥାଇକି ସେ ଜଗନ୍ନାଥଙ୍କୁ କେଉଁଭଳି ଭାବରେ ଗୀତ ମାଧ୍ୟମରେ ସେ ନିଜେ ଗାଇ ଲୋକଙ୍କୁ ଶୁଣାଇ ଏଠାରେ ନିଜ ବ୍ୟବସାୟ ଚଲାଇଛନ୍ତି। ଆସନ୍ତୁ, କିଛି ଗ୍ରାହକ ପଚାରି ବୁଝି ନେବା ତାଙ୍କ ଏଇ ନିଶା ବିଷୟରେ। ସାର୍, କ'ଣ କହିବେ ୟାଙ୍କ ପ୍ରତି? ତ ମୁଁ ଏଠି ବହୁତ ବର୍ଷ ଦେଖୁଛି କି ଆସି ପରିବା ବିକନ୍ତି, ପାଖାପାଖି ଗାଁରୁ ପରିବା ଆଣିକିରି। ଆଉ ମୁଁ ଯେତେବେଳେ ଦେଖିବି, ସେ ଲୋକର ହସ ହସ ମୁଁ ଜଗନ୍ନାଥଙ୍କ ଭଜନ ସବୁବେଳେ ମାନେ ଯାଇକରି ଲୋକଙ୍କୁ ପରିବା ଦିଅନ୍ତି। ବହୁତ ଖୁସି ଲାଗେ ଆମ ପାଖରେ ପରିବା ନେବାଟା। ଆଉ ପ୍ରତ୍ୟେକ ଲୋକଠୁ ବି 5 ପଇସା କମ୍ରେ ଦିଅନ୍ତି ଆଉ ଏ ପାଖାପାଖି ଗାଁରୁ ଆଣି ଭଲ ପରିବା। ଆପଣ ଦେଖୁଥିଲେ ଆଉ ଶୁଣୁଥିଲେ ମଧ୍ୟ ଯେ ଏଇଭଳି ପୁରୀ ନ ଯାଇ ମଧ୍ୟ ସେ ଏଠାରୁ ଜଗନ୍ନାଥଙ୍କର ଭଜନ ଗାଇ ଆଉ ଲୋକଙ୍କୁ ଶୁଣାଇ ନିଜ ମନକୁ ସାନ୍ତ୍ୱନା ଦେଇ ରହିଛନ୍ତି ଏବଂ ନିଜ ବ୍ୟବସାୟ ଚଲାଇଛନ୍ତି। ତ ଦେଖୁଥିଲେ ଗୁଣପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।